ଜୀବନରେ ସବୁଠୁ ବେଶୀ ଶକ୍ତିଶାଳୀ ଲୋକ କିଏ ତୁମେ ଜାଣିଛ? ସେ ନୁହେଁ ଯାହା ପାଖରେ ଟଙ୍କା ଅଛି। ସେ ହେଉଛି ଯିଏ ଦିନରାତି ପସିନା ଝରାଏ, ନିଜ ପରିବାର ପାଇଁ ଲଢ଼ୁଛି। ଏକ ଲେବର, ଏକ ମଜଦୁର। ସକାଳ 5ଟା ସହର ଶୋଇଥିଲା ବେଳେ ଏକ ମଜଦୁର ନିଜ ଘରୁ ବାହାରି ପଡ଼ିଲା। ପେଟ ପାଇଁ, ପରିବାର ପାଇଁ, ସ୍ୱପ୍ନ ପାଇଁ। ତାର ହାତ ରୁକ୍ଷ ଥିଲା, ମୁହଁରେ ଥକାନ ଥିଲା, କିନ୍ତୁ ଆଖିରେ ଆଶା ଥିଲା। ଲୋକେ ତାଙ୍କୁ ଛୋଟ ଭାବୁଥିଲେ, କିନ୍ତୁ ସେ ଜାଣିଥିଲା ଆଜି ମୁଁ ମଜଦୁର, କାଲି ମୋ ପିଲା ଅଫିସର ହେବ। ଧୂପ ଥିଲା, ବର୍ଷ ଥିଲା, ଶରୀର ଭାଙ୍ଗି ଯାଉଥିଲା, ତଥାପି ସେ କାମ କରୁଥିଲା। କାହିଁକିନା ସେ ଜାଣିଥିଲା ଜୀବନରେ ସର୍ଟକଟ୍ ନାହିଁ, ହାର୍ଡୱାର୍କ ହିଁ ସକ୍ସେସର ଏକମାତ୍ର ରାସ୍ତା। ସେ କେବେ କମ୍ପ୍ଲେନ କଲା ନାହିଁ, କାହିଁକିନା ତାର ପସିନାର ଘର ଚାଲୁଥିଲା। ଆଜି ଯେଉଁ ବିଲ୍ଡିଂରେ ଲୋକେ ଏସିରେ ବସୁଛନ୍ତି, ସେ ବିଲ୍ଡିଂ ଗଢ଼ିବାରେ ଏକ ଲେବରର ପସିନା ଲାଗିଛି। ଦୁନିଆ ସାୟଦ ତାଙ୍କୁ ରେସ୍ପେକ୍ଟ ନ କରିପାରେ, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି। ମନେରଖ, ଗରିବ ହେବା ଲଜ୍ଜା ନୁହେଁ, ହାର ମାନିଦେବା ଲଜ୍ଜା। ମଜଦୁରର ହାତ ମଇଲା ହୋଇପାରେ, କିନ୍ତୁ ତାର ଇମାନ କେବେ ମଇଲା ନୁହେଁ। ଯେଉଁ ଲୋକ ନିଜ ପରିବାର ପାଇଁ ପସିନା ଝରାଏ, ସେ ହେଉଛି ସତ୍ୟାସତ୍ୟ ହିରୋ। ତେଣୁ ଜୀବନରେ କେବେ ନିଜ କାମକୁ ଛୋଟ ଭାବନି, କାହିଁକିନା ହାର୍ଡୱାର୍କ କରୁଥିବା ଲୋକଙ୍କୁ ଏକ ଦିନ ସମୟ ନିଶ୍ଚୟ ସଲାମ କରେ। ରେସ୍ପେକ୍ଟ ଏଭ୍ରି ଲେବର, ରେସ୍ପେକ୍ଟ ହାର୍ଡୱାର୍କ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର